ଆଜ୍ଞା, ଆପଣମାନେ ଜାଣିଛନ୍ତି, ଯଦି ଚୋରକୁ ଧରେ ପୋଲିସ, ଯଦି ଚୋର ଏବଂ ପୋଲିସ ଗୋଟେ ଦଳକୁ ପଳେଇବେ, ଆଜ୍ଞା, ଏଠି କିଏ କାହାକୁ ଧରିବ? ଆପଣମାନେ ନିର୍ବାଚନ ପୂର୍ବରୁ ଆମେ ଆପଣଙ୍କୁ କହିଲୁ, ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ ଛୁଟି ନେଇଥିଲେ। ଛୁଟି ନେଇକି କିଏ ଆଜ୍ଞା ବୁଲିବାକୁ ଯାଏ, ପାରିବାରିକ କାମ କରିବାକୁ ଯାଏ କି ବ୍ୟକ୍ତିଗତ କାମ କରିବାକୁ ଯାଏ? କିନ୍ତୁ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ ଛୁଟି ନେଇକି ନିଜେ ଯାଇକି ନୂଆପଡାରେ ବସିଲେ। ସେ ପ୍ରମାଣ ଆପଣଙ୍କୁ ଆମେ ଦେଇଥିଲୁ। ଆମେ ବାରମ୍ବାର ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଆଗରେ କମ୍ପ୍ଲେନ ବି କଲୁ। ହିମାଂଶୁ ଲାଲ ସେଠି ଗୋଟେ ଘରେ ବସିକି ମନିଟରିଂ କରୁଥିଲେ, କୋଉଭଳି ଭାବରେ ପୋଲିସର କର୍ଡନରେ ଟଙ୍କା ବଣ୍ଟାଯିବ, ପୋଲିସର କର୍ଡନରେ ଇଭିଏମ ର ହେରାଫେରି କରାଯିବ, ପୋଲିସର କର୍ଡନରେ ବିରୋଧୀ ମାନଙ୍କୁ ଧମକାଯିବ। କାହିଁକି ହିମାଂଶୁ ଲାଲକୁ ଲୋଭ ଦେଖାଯାଇଛି? ଆଗାମୀ ସମୟରେ 2027ରେ ତାଙ୍କୁ ଆଜ୍ଞା ଡିଜି କରାଯିବ, ମାନେ ଆଗାମୀ ନିର୍ବାଚନ ଆସିଲା ବେଳକୁ ଡିଜି କରାଯିବ। ଏଇ ଲୋଭରେ ହିମାଂଶୁ ଲାଲକୁ ସେଠି ନେଇକି ବସା କରାହେଲା। ଯୋଉଭଳି ଭାବରେ ଆଗାମୀ ସମୟରେ ଆପଣ ଦେଖୁଛନ୍ତି, ଏ ସରକାର ବେଶୀ ଦିନ ନୁହେଁ, ଯେତେବେଳେ ବିଜୁ ଜନତା ଦଳ ସରକାର ଆସିବ, ସେତେବେଳେ କାଳେ ଏଇ ସରକାର ମୁଖା ଖୋଲି ଦିଆଯିବ, ଏମାନଙ୍କ ଚୋରି ଧରା ପଡିବ। ପୋଲିସ କି ଧରିକି ଟେକ୍ନିକାଲି କୋଉଭଳି ଭାବରେ ସାର୍ପଲି ଚୋରି କରାଯାଏ, ଭୋଟ ଚୋରି କରାଯାଏ, ଏଇ ନିର୍ବାଚନରେ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଆମେ ପ୍ରମାଣ ଦେବୁ। ଆପଣମାନଙ୍କୁ ଆମେ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ କାଲି ନିର୍ବାଚନ ଚାଲିଥାଏ, ଗଣତନ୍ତ୍ରର ମହାପର୍ବ ଚାଲିଥାଏ, ଏଇଭଳି ଭାବରେ ଗଣତନ୍ତ୍ରକୁ ଆଜ୍ଞା ଗଳା ଚିପିକି ହତ୍ୟା କରାଯାଏ କି? କାଲି ଦିନ ତମାମ ଆମେ ଦେଖିଲୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ହୁଏ, ସେ ନିର୍ବାଚନରେ ଲୋକଙ୍କର ମତ କଣ, ସେଇଟା ଆଜ୍ଞା ଇଭିଏମ ରେ ପଡିବା ପୂର୍ବରୁ ଯେତେବେଳେ ରାଲି ହୁଏ, ପ୍ରୋଗ୍ରାମ ହୁଏ, ଆପ୍ରୋକ୍ସିମେଟଲି ଜଣା ପଡିଯାଏ ହାୱା ପବନ କୋଉ ଦଳ ପ୍ରତି ଅଛି। ଯଦି ଏଇ ଉପନିର୍ବାଚନ କଥା ଦେଖିବା, ପ୍ରଥମେ ଆପଣ ଗଲେ, ନିଜେ ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ଯେତେବେଳେ ଯାଇକି ସେଠି ପ୍ରୋଗ୍ରାମ କରୁଛନ୍ତି, ସେଇ ପ୍ରୋଗ୍ରାମରେ ଲୋକ ହଉନାହାନ୍ତି, ବଳକା ଖାଦ୍ୟ ଖାଇକି ଗାଈ ମଲେ। ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଯାଇ ପାର୍ଟି ଅଫିସରେ ମିଟିଂ କରୁଛନ୍ତି, 20ଟି ଲୋକ ହଉଛନ୍ତି। ସେଇ ଜାଗାରେ ନୂଆପଡା ଛାତି ଉପରେ କୋମନା ବ୍ଲକରେ ଜନପ୍ରିୟ ନେତା ନବୀନ ବାବୁ ଯେତେବେଳେ ଗଲେ, ଲୋକଙ୍କର ସ୍ୱତଃ ପ୍ରଭୂତ ସୁଅ ଛୁଟିଥିଲା, ଜନନେତାଙ୍କ ପ୍ରତି ଭଲ ପାଇବା ଛୁଟିଥିଲା। ଏ କଥା ସରକାରୀ ଦଳକୁ ହଜମ ହେଲାନି, ଭାରତୀୟ ଜନତା ପାର୍ଟିକୁ ହଜମ ହେଲାନି। ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଲା, ବିଜେପି ଲୋକ ନିଜେ ବି କହିଲେ, କୋମନାରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି। ତେଣୁ କୋମନାରେ ଅପରେସନ କରିବା ଆରମ୍ଭ କଲେ। କି ଅପରେସନ? ଆପଣମାନେ ଦେଖିଲେ, କାଲି 250 ନମ୍ବର ବୁଥରେ, ବୁଥ ଭାଲୁଆ କୋଣା ଭିଲେଜ ଏବଂ କୋମନା ବ୍ଲକରେ 250 ନମ୍ବର ବୁଥରେ, ଯୋଉ କଥା ପ୍ରମିଳା ଆପା କହିଲେ, ସେ ବୁଥରେ ଇଭିଏମ ରେ ଯୋଉ ଚିହ୍ନକୁ ଦବେଇଲେ ଭୋଟ ଯାଉଥିଲା ସରକାରୀ ଦଳକୁ, ପଦ୍ମ ଫୁଲକୁ, ଭାରତୀୟ ଜନତା ପାର୍ଟି। ବାରମ୍ବାର ଏ ଘଟଣା ଘଟିଲା ପରେ ସେଠିକାର ଆଦିବାସୀ ଲୋକ, ସାଧାରଣ ଜନତା ଯେତେବେଳେ ଗଣ୍ଡଗୋଳ କରିଥିଲେ, ସେଥିରେ ନିର୍ବାଚନ ସେଠି ଭୋଟିଂ ପ୍ରକ୍ରିୟା ବନ୍ଦ ଥିଲା। ଆପଣ ଦେଖିଲେ କୋମନା ବ୍ଲକରେ କୋଉ ଭଳି ଭାବରେ ସରକାରୀ ଦଳର ବିଧାୟକଙ୍କର ପିଏସଓ ଖୋଲା ଗୁଳି ଚାଳନା କଲେ। କୋଉ ଭଳି ଭାବରେ ଆପଣ ଦେଖିଲେ, କାଲି ଯେତିକି ଯୋଉ ଯୋଉ ଜାଗାରେ ବିଜୁ ଜନତା ଦଳର ଭଲ ଭୋଟିଂ ହେଇଥାନ୍ତା, ଯୋଉ ଜାଗାରେ, ଯୋଉ ବୁଥରେ ବିଜୁ ଜନତା ଦଳ ଭଲ ଭୋଟିଂ ହବାର ସମ୍ଭାବନା ଥିଲା, ଆପଣ ଖବର ନେବେ, ସେ ବୁଥରେ ସବୁ ଜାଗାରେ ପ୍ରାୟତଃ ଇଭିଏମ ଖରାପ ଦେଖେଇଛି। କାହିଁକି? କାହା ସ୍ୱାର୍ଥରେ? ଏଇ ଇଭିଏମ ଯୋଉ ଗୁଡାକ ଆସିଲା, ସେଟା କୋଉଠି ଅଦଳା ବଦଳା ହେଲା? ଏଇ ଇଭିଏମ ପ୍ରାଇଭେଟ ଗାଡିରେ ଆସିଲା କେମିତି? ଆଉ ଯେତେବେଳେ ନିର୍ବାଚନ ଚାଲିଛି, ଯେତେବେଳେ ଟଙ୍କା ବଣ୍ଟାର ପ୍ରମାଣ ଆମେ ଦଉଛୁ, ମହିଳା ମାନେ, ପୁରୁଷ ମାନେ ଆସି କହୁଛନ୍ତି ଭାରତୀୟ ଜନତା ପାର୍ଟି ଟଙ୍କା ବାଣ୍ଟୁଛି, ସେ ପ୍ରମାଣ ଯେତେବେଳେ ବିଜୁ ଜନତା ଦଳ କର୍ମୀ ମାନେ, ନେତା ମାନେ ଯାଇକି ଥାନାରେ ଦଉଛନ୍ତି, ଭୋଟ ଚୋରଙ୍କୁ ପୋଲିସ ଧରିବା ପରିବର୍ତ୍ତେ ବିଜୁ ଜନତା ଦଳର କର୍ମୀ ମାନଙ୍କୁ ଦଫା ଲଗେଇକି ଆରେଷ୍ଟ କରିକି ଫରୱାର୍ଡ କରିଦେଲେ। ଏଇଭଳି ଗଣତନ୍ତ୍ର, ଏଇଭଳି ନିର୍ବାଚନ ଚାଲିଛି। ତାହେଲେ ନିର୍ବାଚନ କରିବାର ଆବଶ୍ୟକତା ନଥିଲା। ପ୍ରଥମ ଦିନରୁ ତ ଆତ୍ମଘୋଷିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଟାର୍ଗେଟ ଦେଇଦେଲେ, ବିଜେପି ଆଉ କଂଗ୍ରେସ ଭିତରେ ଲଢେଇ ହଉଛି, ତ 1 ନମ୍ବର ବିଜେପି, 2 ନମ୍ବର କଂଗ୍ରେସ, ସରକାର ଡିକ୍ଲାର କରିଦେଇଥାନ୍ତେ। ନିର୍ବାଚନର କଣ ଆବଶ୍ୟକତା ଥିଲା, ଯଦି ଏଇଭଳି ଗଣତନ୍ତ୍ରକୁ ବାରମ୍ବାର ହତ୍ୟା କରାଯିବ? ଆପଣମାନେ ନିଜେ ଦେଖିଲେ, ଯୋଉଭଳି ଭାବରେ ବାରମ୍ବାର ଗଣତନ୍ତ୍ରକୁ ସେଠି ହତ୍ୟା କରାଗଲା। ଆପଣ ଭାବୁଛନ୍ତି, ଯେତେବେଳେ ନିର୍ବାଚନ ହଉଛି, ସାଧାରଣ ଲୋକଟିର ମତ ସଚୋଟ ଭାବରେ ପ୍ରତିଫଳନ କରାଯିବା ଇଭିଏମ ରେ, ଏଇଟା ହଉଛି ଗଣତନ୍ତ୍ର। ଏଇଟା ତ କାଲି ମତେ ଲାଗିଲା ଭାରତୀୟ ଜନତା ପାର୍ଟି ମୋଡି ମକଚି ନିଜ ଆଡକୁ ମତ ନବା ପାଇଁ ଦିନ ତମାମ। କୋଉଠି ତ କଂଗ୍ରେସ ନାଁରେ କମ୍ପ୍ଲେନ ଆସିନି, କୋଉଠି ତ ବିଜୁ ଜନତା ଦଳ ନାଁରେ କମ୍ପ୍ଲେନ ଆସିନି, କୋଉଠି ତ ଅନ୍ୟ ଦଳ ନାଁରେ କମ୍ପ୍ଲେନ ଆସିନି। ଆପଣ ମାନେ ସରକାରୀ ଅଫିସର ମାନେ ଚିରୁକୁଟି ଧରିକି ବୁଥ ଭିତରେ ଭାରତୀୟ ଜନତା ପାର୍ଟିର ଚିରୁକୁଟି ଧରିକି ଆଜ୍ଞା ସେଠି ମତଦାନ ହବ, ତା ଭିତରେ ଟିଫିନ ବଣ୍ଟା ହବ ଏବଂ ଏ ସମସ୍ତ ଭୋଟ ଚୋରି ଉପରେ ଭାରତୀୟ ଜନତା ପାର୍ଟିର ଏତେ ଭରସା ଅଛି। ବାପାଙ୍କର ମରିବା ଏକ ବର୍ଷ ହେଇନି, ଜୟ ଢୋଲକିଆ, ଯିଏ ନିଜେ କହୁଛନ୍ତି ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ପୁଅ, ବାପାଙ୍କର ମରିବା ଏକ ବର୍ଷ ହେଇନି ଆଜ୍ଞା, ଭୋଟ ଚୋରି ଉପରେ ଏତେ କନଫିଡେଣ୍ଟ ଅଛନ୍ତି। ସାଙ୍ଗେ ସାଙ୍ଗେ ଆସିକି ଯଜ୍ଞରେ ବସିକି ସ୍ତ୍ରୀଙ୍କ ସହିତ ଯଜ୍ଞ କଲେ। କୋଉ ଘରେ ବାପା ମରିବା ବର୍ଷେ ହେଇନି, ପୁଅ ଯଜ୍ଞ କରିବ? ତା ମାନେ ବିଜେପିର ଭୋଟ ଚୋରି ଉପରେ ବିଜେପି ଆଜ୍ଞା ଆଶା ବାନ୍ଧିକି ବସିଛି। ଭୋଟ ଚୋରି ହେଇଛି, ସେ ଜାଗାରେ ଲୋକଙ୍କର ମତକୁ ଏପଟ ସେପଟ କରାଯାଇଛି ଏବଂ ଯୋଉଭଳି ଭାବରେ ବିଜୁ ଜନତା ଦଳ ପ୍ରତି ସୁଅ ଛୁଟିଲା, ଭାରତୀୟ ଜନତା ପାର୍ଟି ଭିତରେ ଛନକା ପଶିଗଲା। କାଲି ବୁଥ ସାମ୍ନାରେ ଯିଏ ଭୋଟ ଦେଇକି ଆସିବ, ଫଟୋ ଦେଖେଇବ, ତାକୁ ମଧ୍ୟ ପଇସା ବଣ୍ଟା ଗଲା, ତାକୁ ମଧ୍ୟ ପଇସା ବଣ୍ଟା ଗଲା। ଏ ସମସ୍ତ କାର୍ଯ୍ୟ ପରେ ଆପଣ ନିର୍ବାଚନ କରିବାର ଆବଶ୍ୟକତା ନଥିଲା ଆଜ୍ଞା। ଏଇଟା ସୁସ୍ଥ ଗଣତନ୍ତ୍ର। ଆମେ ଗଣତନ୍ତ୍ରର ଉଦାହରଣ, ଗଣତନ୍ତ୍ରକୁ ଗର୍ବ କରିକି ବିଶ୍ୱରେ ଆମେ ବାହା ବାହି ନଉଛେ। ଏ ଗଣତନ୍ତ୍ର? ପୋଲିସ ଏଇଭଳି କାର୍ଯ୍ୟ କରିବ? ଅଫିସର ମାନେ ଏଇଭଳି କାର୍ଯ୍ୟ କରିବେ? ପୋଷା ଶୁଆ ହେଇକି ପ୍ରଶାସନ ଏଇଭଳି କାର୍ଯ୍ୟ କରିବ ଆଜ୍ଞା? ନବୀନ ବାବୁଙ୍କ ସମୟରେ ତ କାହିଁ ହଉନଥିଲା। କାଇଁ ଇଭିଏମ ର ହେରାଫେରି କଥା ତ କେବେ ଭାରତୀୟ ଜନତା ପାର୍ଟି କହିନି। ନବୀନ ବାବୁ ସରକାରରେ ଥିଲାବେଳେ ତ ଆଜ୍ଞା ଚିରୁକୁଟି ଧରିକି ବୁଥ ଭିତରେ ଆମେ କେବେ ପଶିନୁ। କାଲି ଆମର କ୍ୟାଣ୍ଡିଡେଟ ସ୍ନେହାଙ୍ଗିନୀ ଛୁରିଆ ବାରମ୍ବାର କମ୍ପ୍ଲେନ କରିବା ପରେ ଇଲେକ୍ସନ କମିଶନଙ୍କର କାର୍ଯ୍ୟାନୁଷ୍ଠାନ ଶୂନ। ବାରମ୍ବାର ଆମ ଦଳର ବରିଷ୍ଠ ନେତ୍ରୀ ଯାଇ କହୁଛନ୍ତି, ଇଭିଏମ ଟ୍ରକ ରେ ଆସିଛି। ଇଲେକ୍ସନ କମିଶନର କହିଲେ, ପ୍ରମାଣ ଦିଅ। ପ୍ରମାଣ ଆମେ ଏଇଟା ଦେଲୁ, ପ୍ରମାଣ ଦେଲୁ। ଯଦି ଗଣତନ୍ତ୍ରକୁ ବଞ୍ଚେଇବାକୁ ଚାହୁଁଛନ୍ତି ଇଲେକ୍ସନ କମିଶନ, ତାହେଲେ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆ ଉପରେ ଇନକ୍ୱାରି କରନ୍ତୁ। ଶେଷରେ ଏତିକି କହିବି, ଗଣତନ୍ତ୍ରରେ ଲୋକଙ୍କର ସଞ୍ଚିତ ଧନ ହଉଛି ତାଙ୍କର ଖଣ୍ଡେ ଖଣ୍ଡେ ଭୋଟ। ସେଇ ଭୋଟକୁ ଯୋଉଭଳି ଭାବରେ ଅପମାନ କରିବାକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଛି, ଆମେ ନୂଆପଡାରେ ଥିଲୁ, ଲୋକଙ୍କର ମତ, ଲୋକଙ୍କର ପବନ ଆପଣମାନେ ଥିଲେ, ଜାଣିଛନ୍ତି ବିଜୁ ଜନତା ଦଳ ପ୍ରତି ଥିଲା। ତେଣୁ ଆଗାମୀ ସମୟରେ ନିର୍ବାଚନର ତ ରେଜଲ୍ଟ ଆସିବ, କିନ୍ତୁ ଭାରତୀୟ ଜନତା ପାର୍ଟି କି କହି ରଖିବାକୁ ଚାହୁଁଛୁ, ଆପଣମାନେ ଯୋଉଭଳି ଭାବରେ ରାଜ୍ୟକୁ ସଦାମ ହୁସେନର ରାଜ୍ୟ କରିବାକୁ ଯାଉଛନ୍ତି, ସଦାମ ହୁସେନର ଶାସନ କରିବାକୁ ଚାହୁଁଛନ୍ତି। ନବୀନ ଆଜ୍ଞା, ନବୀନ ବାବୁଙ୍କ ସରକାର ସମୟରେ ଏଭଳି ଘଟଣା ଘଟୁନଥିଲା। ତାହେଲେ ମୋହନ ବାବୁଙ୍କ ନାମ ପରିବର୍ତ୍ତନ କରି ସଦାମ ହୁସେନ ରଖିଦିଅନ୍ତୁ। ଏଠି ତ କିଛି ନାହିଁ। ଏଠି ତ ଆପଣ ଖଣ୍ଡା ଧରିକି ଶାସନ କରିବେ, ଲୋକଙ୍କୁ ଧମକେଇବେ, ବିରୋଧୀ ଦଳକୁ ଅପମାନ କରିବେ, IT raid କରିବେ, କିଛି ପ୍ରମାଣ ପାଇବେନି। ବିଜେପି ମାନେ ଆଜ୍ଞା ଏତେ ଧୁଆ ଗଙ୍ଗା, ଆଙ୍କ ପାଖରେ IT raid ହେଇପାରିଲାନି। ବିଜୁ ଜନତା ଦଳ ଉପରେ IT raid କଲେ, କେତେଟା ଜଣଙ୍କ ପାଖରେ ପ୍ରମାଣ ପାଇଲେ? ତେଣୁ ଏ ସମସ୍ତ ଲୋକମତକୁ, ଅପମାନକୁ ବିଜୁ ଜନତା ଦଳ ସହ୍ୟ କରିବନି। ଆଗାମୀ ସମୟରେ ଓଡିଶାବାସୀ ଏହାର ଜବାବ ଦେବେ। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ନୂଆପଡାରେ ଯୋଉଭଳି ଭାବରେ ଉପନିର୍ବାଚନକୁ ଭାରତୀୟ ଜନତା ପାର୍ଟି ମତ ପରିବର୍ତ୍ତନ କରିବାକୁ ଶତ ଚେଷ୍ଟା କଲା, ସେଇଥିରୁ ଆପଣମାନେ ଜାଣିପାରୁଥିବେ ଭାରତୀୟ ଜନତା ପାର୍ଟି ଭିତରେ ଭୟ ଭରି ଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଗଣତନ୍ତ୍ରର ସଜାଗ ପ୍ରହରୀ ହିସାବରେ ଗଣମାଧ୍ୟମ ଏ ନିର୍ବାଚନରେ ସବୁ ସତ କଥା ଲୋକଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିଛି। ଆଗାମୀ ସମୟରେ 2 ଦିନ ମଧ୍ୟ ଗଣତନ୍ତ୍ରକୁ ଜଗିକି ଗଣତନ୍ତ୍ରକୁ ସୁଚାରୁ ରୂପେ ସାରିବା ପାଇଁ ଆପଣମାନଙ୍କର କର୍ତ୍ତବ୍ୟ।